ଫେସବୁକ୍ରେ ପ୍ରେମ ନିବେଦନ ପଠାଇଲେ ପରେ ଲୁଟି ନେଲେ ପାଖାପାଖି 3 ଲକ୍ଷ ଟଙ୍କା। ବାଲେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ଯୁବତୀ। ରିଲ୍ସ ଅଭିନେତା ଚିକୁ ଦାସଙ୍କ ଫଟୋ ଲଗାଇ ଫେସବୁକ୍ରେ ଆକାଉଣ୍ଟ ତିଆରି କଲେ ବାଲେଶ୍ୱର ଅରଡ଼ ବଜାରର ଶପଥ ଦେ। ଏହି ଆକାଉଣ୍ଟରୁ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରି ବିଶ୍ୱାସ ଜମାଇଲେ। ପରେ ଗାଡ଼ି ଖରାପ ହୋଇଯିବା, ବାପା ମେଡିକାଲରେ ଚିକିତ୍ସା ହେବା, ବାପାଙ୍କୁ କ୍ୟାନ୍ସର ହେବା, ପୁଣି ବାପା ମରିଯିବା କହି ବିଭିନ୍ନ ପର୍ଯ୍ୟାୟରେ ଯୁବତୀଙ୍କ ଠାରୁ ମୋଟ 2,57,899 ଟଙ୍କା ଠକି ନେଲେ ଯୁବକ। ଯୁବତୀ ଜଣକ ଟଙ୍କା ମାଗିବାରୁ ତାଙ୍କୁ ମାରିଦେବାକୁ ଧମକ ଦେବା ସହ ଭାଇ ରଜତ ଦେ ମାଧ୍ୟମରେ ପୋଲିସ ପରିଚୟ ଦେଇ ଧମକାଇଥିଲେ। ଶେଷରେ ଯୁବତୀ ଜଣକ ସାଇବର ଥାନାରେ ମାମଲା ରୁଜୁ କରିବାରୁ ଗତକାଲି ରାତିରେ ପୋଲିସ ଏକ ହୋଟେଲରୁ ଶପଥ ଦେଙ୍କ ସହିତ ଥିବା ପ୍ରେମିକା ଆଶା ଅଙ୍କିତା ମହାନ୍ତିଙ୍କୁ ଗିରଫ କରିଥିଲା। ପରେ ଭାଇ ରଜତ ଦେ, ସହଯୋଗୀ ମାନସ ମହାନ୍ତି ଓ ଭଣଜାକୁ ଗିରଫ କରିଛି ପୋଲିସ। ସେମାନଙ୍କ ହୋଟେଲ ରୁମ୍ରୁ କେତେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଶପଥ ଏଇଭଳି ଓଡ଼ିଶାର ବିଭିନ୍ନ ଅଞ୍ଚଳର ଝିଅମାନଙ୍କୁ ବିଭିନ୍ନ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ପ୍ରେମ ସମ୍ପର୍କ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତାଙ୍କ ପ୍ରେମିକା ଆଶା ଅଙ୍କିତା ମଧ୍ୟ ସମାନ ତରିକାରେ ପୁଅମାନଙ୍କୁ ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପ୍ରଥମ ସମ୍ପର୍କ ସେ ଫେସବୁକ୍ରେ ହିଁ ସେ ମେସେଜ୍ କରିଥିଲେ, ମେସେଞ୍ଜରରୁ ମେସେଜ୍ କରିକି କଥା ହେଇଥିଲେ। ଚିକୁ ଦାସ ନାଁ ଆଇଡ଼ିରେ ଆଜ୍ଞା, ଫଟୋ ବି ଚିକୁ ଦାସଙ୍କର ଥିଲା। ସେଇ ଆଇଡ଼ିରେ ସେ କଥା ହେଇଥିଲେ। ତାପରେ ମୋତେ କହିଥିଲେ, ମୋ ଗାଡ଼ି ଖରାପ ହେଇଯାଇଛି, ମୁଁ ଟିକେ ପ୍ରୋବ୍ଲେମରେ ଅଛି, ଦୁଇଟା ଫୋନ୍ ମୋର, ମୁଁ ଘରେ ଫୋନ୍ ଛାଡ଼ି ଦେଇ ଆସିଛି, ବାପା ହସ୍ପିଟାଲରେ ଅଛନ୍ତି, ତାଙ୍କୁ ବିଲ୍ ପେମେଣ୍ଟ କରିବାର ଅଛି ହସ୍ପିଟାଲରେ, ଆଉ ମୁଁ ଦୁଇଟା ଫୋନ୍ ଛାଡ଼ି ଦେଇକି ଆସିଛି, ଏଠି ବି ମୋ ଗାଡ଼ି ଖରାପ ହେଇଯାଇଛି। ଆଉ ତାପରେ ମୋତେ କଲ୍ କରିଥିଲେ। ଟୋଟାଲ କେତେ ଟଙ୍କା ଭଳିଆ ନେଇଛି? 2,57,899 ଟଙ୍କା ନେଇଛନ୍ତି। ସାର୍, ଆମ ଜାଣିବାରେ ଏବେ ଆମ ପାଖରେ ଯାହା ଅଛି 5-10 ଲକ୍ଷର ହିସାବ ଅଛି ଯେଉଁମାନେ ନେଇଛନ୍ତି। ତାପରେ ମ୍ୟାଡ଼ାମ୍ ବି ସବୁ କହିଲେ, ତାର ଯେତେ ହିଷ୍ଟ୍ରି ତା ଫୋନ୍ରେ ସବୁ ଝିଅମାନଙ୍କୁ ଫୋନ୍ ଯାଇଛି। ଝିଅମାନଙ୍କ ସହିତ ପ୍ରେମାଳାପ କରିକି ତାଙ୍କର କିଛି ପିକ୍ଚର ଆଣେ, ସେ ନଦେଲା ପରେ ସେ ପିକ୍ଚରକୁ ଟିକେ ଭାଇରାଲ କରେ। ସେଇ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଇଲୁ। ବହୁତ ଖରାପ ଲାଗୁଛି। ଆମେ ଚାହୁଁଛୁ କି ଯେ ଯେଉଁ ଝିଅମାନେ ବି ଏହା ଦେଇଛନ୍ତି, ଆପଣ ଫ୍ରଣ୍ଟକୁ ନ ଆସି ମଧ୍ୟ ନିଜ ନିଜ ଏରିଆରେ ସାଇବର କ୍ରାଇମ୍ରେ ଟିକେ ମାନେ ଦିଅନ୍ତୁ। ଏଇ ଯେଉଁ ପିଲା ଶପଥ ଦେ, ଆପଣଙ୍କ ମାଧ୍ୟମରେ ମୁଁ ସବୁ ଝିଅମାନଙ୍କୁ, ଓଡ଼ିଶାର ସବୁ ଝିଅମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ରିଲ୍ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି, କୌଣସି ନା କୌଣସି ଜାଗାରେ ଫସିଛନ୍ତି, ତାଙ୍କୁ ସାଇବର କ୍ରାଇମ୍ରେ ଯୋଗାଯୋଗ କରିକି ତୁରନ୍ତ ଆପଣଙ୍କର ଯାହା ବି ଫଟୋ ଅଛି ଡିଲିଟ୍ କରିବାକୁ ଚେଷ୍ଟା କରନ୍ତୁ।